କାହିଁକି ଆଜି 4ଟା ରାତିରେ ଉଠିବାକୁ ପଡ଼ିଥିଲା ମୋତେ? ହ୍ୟାଲୋ ହାଇ ନମସ୍ତେ, ମୁଁ ଭଗବତୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ମିନି ବ୍ଲଗ୍ରେ। କିଚେନ୍ ସାଇଡ୍ ବାଲକୋନିରୁ ହଠାତ୍ ଗୋଟେ ଭୟାନକ ସାଉଣ୍ଡ ଆସିଥିଲା, ଯାହାକି ମୋ ଆଖି ମନ୍ତି କରି କରି ଆସିକି ଦେଖିବାକୁ ପାଇଲି ଅପରାଜିତା ଗଛଟି ପଡ଼ିକି ଭାଙ୍ଗି ଯାଇଛି। ଏହାକୁ ଦେଖିଲା ପରେ ମୋ ମୁଡ୍ ପୁରା ଅଫ୍ ହୋଇଗଲା। ସେଥିପାଇଁ ଚଞ୍ଚଳ ମନକୁ ଶାନ୍ତ କରିବା ପାଇଁ ପ୍ରଥମେ ମୁଁ ପୂଜା କରିବି ବୋଲି ଭାବିଥିଲି। ନିତ୍ୟକର୍ମ ସାରି ପ୍ରଥମେ ପୂଜା ଆରମ୍ଭ କରିଦେଇଥିଲି। ବାରିରୁ ଫୁଲୁଥିବା ଫୁଲଗୁଡ଼ିକ ଧୀରେ ଧୀରେ ତୋଳିକିରି ଗୋଟି ଗୋଟି କରି ଠାକୁର ମୁଣ୍ଡରେ ସ୍ଥାପନ କରିଥିଲି। ନିଜର ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ପ୍ରଥମେ ଟିକେ ମେକଅପ୍ ହେଇକି ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ରୋଷେଇରେ ମୁଁ ଆଜି ବନେଇବାର ଥିଲା ଭାତ, ଡାଲି, ସୋୟାବିନ୍ ପକୋଡ଼ା ଓ ବାଇଗଣ ଭଜା। ପ୍ରଥମେ ମୁଁ ଭାତ ପାଣି ବସେଇ ଦେଇଥିଲି ଆଉ ସେକେଣ୍ଡରେ ଲାଗି ପଡ଼ିଥିଲି ଡାଲି ପ୍ରସ୍ତୁତ କରିବା ପାଇଁ। ଗୋଟେ ଜିନିଷ ଭଲ ଆଉ ଗୋଟେ ଜିନିଷ ଖରାପ ହେଲା ଭଳି ସେମିତି ଦିଟା ବାଇଗଣ ଭିତରୁ ଗୋଟେ ଭଲ ବାଇଗଣ ବାହାରିଥିଲା ଆଉ ପୁରା ଗୋଟେ ପୋକଡ଼ା ବାଇଗଣ ବାହାରିଥିଲା। ଏପଟ ସାଇଡ୍ ମୋର ଭାତ ପ୍ରସ୍ତୁତ ହେଇଯାଇଥିଲା, କିନ୍ତୁ ନଜର ହଟି ଦୁର୍ଘଟଣା ଘଟି। ଏହି ଡରରେ ମୁଁ ଏମାନଙ୍କୁ ଲାଞ୍ଚ ଦେଇକି ସାଇଡ୍ କରିଦେଇଥିଲି, କାହିଁକି ନା ଭାତ ଗାଳିଲା ପରେ ଏମାନେ ଆସିକି ଟାଣ ଉଟାରା କରିଦେଇଥାନ୍ତି। এই ଦୁଇ ପାଣି ସାଇଡ୍ ହେଇଯିବା ପରେ ମୁଁ ମୋର ଭାତ ଗାଳି ଦେଇଥିଲି। ସେପଟେ ମୋର ଡାଲି ହେଇଗଲା ରେଡି। ଦେବା ପାଇଁ ବାଲକୋନିକୁ ଭୃଷଙ୍ଗ ପତ୍ର ନେବା ପାଇଁ ଆସିଥିଲି, କିନ୍ତୁ କଥାରେ କୁହାଯାଇଛି ପରା ସୂର୍ଯ୍ୟ କିରଣ ଯୁଆଡେ ଗଛର ଡାଳପତ୍ର ସିଆଡେ। ପଡ଼ିକିରି ଗଛଟି ଭାଙ୍ଗି ଯାଇଛି ସିନା, ଗଛର ଡାଳପତ୍ର ଗୁଡ଼ିକ ସବୁ ଉପରକୁ ଉଠିକିରି ସୂର୍ଯ୍ୟ କିରଣରେ ଅନେଇକି ରହିଛନ୍ତି। ଭୃଷଙ୍ଗ ଆଣିକିରି ଫୁଟଣ ଦେଇ ଦେଇଥିଲି। ତାପରେ ପିଲାମାନଙ୍କ ପାଇଁ ସୋୟାବିନ୍ ପକୋଡ଼ା ବନେଇ ଦେଇଥିଲି। ପତିଦେବ କଲ୍ କରିକି ପଚାରିଲେ ଯେ ମାଟି ଓଡ଼ିଶାର ଚାଉଳ ଧରିକି ଆସିବେ ବୋଲି। ମୁଁ କହିଲି ହଁ ଆଣ, କାହିଁକି ପତିଦେବ ମଟନକୁ ଉଷୁନା ଖାଇବାକୁ ପସନ୍ଦ କରନ୍ତି। କିଛି ସମୟ ପରେ ଅର୍ଡର କରାଯାଇଥିବା ପାର୍ସଲ ଗୁଡ଼ିକ ପଳେଇ ଆସିଥିଲା। ଗୋଟେ ନୁହଁ ତିନିଟି ଯାକ ଗୋଟେ ଥରକରେ ପଳେଇ ଆସିଥିଲା। ଏତେ କ'ଣ ହେଇଯାଉ, କିନ୍ତୁ ପାର୍ସଲ ଖୋଲିଲା ବେଳେ ମନର ଅଲଗା ପ୍ରକାର ଉତ୍ସାହିତ ଲାଗିଥାଏ। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। 4 ଜଣ ପାଇଁ 4ଟା ଜୁସ୍ ଜାର୍ ମଗା ହେଇଥିଲା। ତା ସହିତ ମୁଁ ଏଇ ଜାଗାଟା ଜୁସ୍ ଜାର୍ ରଖିବା ପାଇଁ ହିଁ ଶୂନ୍ୟସ୍ଥାନଟା ଖାଲି ରଖିଥିଲି। ଏହି ଶୂନ୍ୟସ୍ଥାନକୁ ଏବେ ମୁଁ ପୂରଣ କରିଦେଇଥିଲି। ପୁଣି ସନ୍ଧ୍ୟା ଟାଇମରେ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ହଜବେଣ୍ଡ ଆଉ ପିଲାମାନଙ୍କ ସମସ୍ତଙ୍କ ପାଇଁ ସେମିଆ କ୍ଷୀରି ବନେଇଥିଲି। ନୂଆ ଜିନିଷରେ ସବୁବେଳେ ମିଠା ଖାଇଲେ ଭଲ, ସେଥିପାଇଁ ନୂଆ ବାଉଲରେ ପ୍ରଥମେ ମୁଁ ଆଜି କ୍ଷୀରି ଖାଇଥିଲି। ଆଜି ମୁଁ ଏତିକି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଏ ଫ୍ରେଣ୍ଡସ୍।